ଆପଣ ଜାଣିଥିବେ ଏ ଯେଉଁ ଶରତ ନାୟକ 5 ବର୍ଷ ଏଠି ବ୍ଲକରେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ଚେୟାରମ୍ୟାନ୍ ଥିଲେ ସେତେବେଳଠୁ ସେଇ ସ୍କୁଲରେ ସେତେବେଳେ ଯେଉଁ ଅଙ୍ଗନବାଡ଼ି ଚାଉଳ ଆଉ ଯେଉଁ ଶିଶୁମାନଙ୍କୁ ଯେଉଁ ଚାଉଳ ଦିଆଯାଉଥିଲା ସେଠି ଗୋଟେ ଷ୍ଟକ୍ କ୍ୟାଟ୍ କରି ସେ ପ୍ରତି ବସ୍ତାରୁ 5-7 କିଲୋ ଚାଉଳ କାଢ଼ୁଥିଲେ, ଏବଂ ତାଙ୍କ ସ୍ତ୍ରୀ ଯେଉଁ ସ୍କୁଲରେ ଅଛନ୍ତି ତାଙ୍କ ସ୍ତ୍ରୀର ବିଡି ସାର୍ଟିଫିକେଟ୍ ଡୁପ୍ଲିକେଟ୍, ତେଣୁ ଦେଖି ଦେଖି ଆସିଛନ୍ତି ସେ କୋଉଦିନ ଆଜ୍ଞା ଚାଉଳ ଚୋରି ତାଙ୍କ ନାଁରେ ତାଙ୍କ ସ୍ତ୍ରୀ ଜାଲ ସାର୍ଟିଫିକେଟ୍ ତାଙ୍କରି ସେ ମଧ୍ୟରେ ଦେଖିଥିବେ ତାଙ୍କ ସ୍ତ୍ରୀ କେମିତି ସାମ୍ବାଦିକମାନଙ୍କୁ ଗୋଡ଼ଉଥିଲେ, ତାଙ୍କ ବାଇଟି ଛଡ଼େଇ ନେଉଥିଲେ, ଏମିତି ସବୁ ସେତେବେଳେ କରି ଆସିଛନ୍ତି। ସେ ଆଜ୍ଞା ସବୁବେଳେ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ସଫଳ ହୋଇଛି, ସେ ଯେଉଁଟା ସ୍ୱପ୍ନ ଦେଖିଛନ୍ତି ସେଇଟା କେବେ ବିଫଳ ହୋଇନି। ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ଯେ ଗୃହ ବିଭାଗ, ଗୃହମନ୍ତ୍ରୀ, ଗୃହ ସଚିବ, ଓଡ଼ିଶାର ଯେଉଁ ଡିଜି ପୋଲିସ, ଡିଜି ଅଫ୍ ପୋଲିସ ଏବଂ କଟକ ଜିଲ୍ଲାର ଆଇନ ଶୃଙ୍ଖଳାରେ ଥିବା ଆମ ଗ୍ରାମାଞ୍ଚଳର ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବି ଯେ ଏ ଯେଉଁ କଥା ଆପଣ ବର୍ତ୍ତମାନ ଶୁଣେଇଲେ, ଶରତ ନାୟକ ଭଳିଆ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଚୋରି କରି ଭିକମାଗି ଚଳିଲା ଭଳିଆ ଚଳୁଥିଲା, ସେତେବେଳେ ଚୋରି କରି ବଡ଼ ଲୋକ ହୋଇଗଲା, ତାର ଯେଉଁ ଦାଣ୍ଟ, ସେ କହୁଛି ମୁଁ ଅପରାଧ କରିଛି, ମୁଁ ମାଗିଛି, ତମେ ମୋର କ'ଣ କରିବା କଥା କର ଆଜ୍ଞା। ଏଇଟା ଆମକୁ ଚ୍ୟାଲେଞ୍ଜ କରୁନି, ଓଡ଼ିଶା ରାଜ୍ୟ ସରକାରର ଗୃହ ବିଭାଗ, ଓଡ଼ିଶା ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ, ଆମ କଟକ ଜିଲ୍ଲାର ଏସ୍ପି, ପୋଲିସ ବିଭାଗ, ଆଜ୍ଞା ପୋଲିସ ବିଭାଗର ମଧ୍ୟ ସେ କହିଛି ସେ ଅଡ଼ିଓରେ ଯେ ଆଇଆଇସିଙ୍କ କଥା ହେଇଛି, ଏସ୍ଡିପିଓଙ୍କ ସହିତ କଥା ହେଇଛି, ତାଙ୍କୁ ପଇସା ଦେବି, 15,000 ଟଙ୍କା ସାମ୍ବାଦିକ ମାଗୁଛନ୍ତି। 2009 ମସିହାରୁ ଯେତେବେଳେ 5-6ଟା ମର୍ଡର ହୋଇଗଲା ଏଠି, ବର୍ତ୍ତମାନ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ମନ୍ତ୍ରୀଙ୍କ ସାଙ୍ଗରେ ଥିଲେ, ଏବେ ସୁଦ୍ଧା ସେ ଆଜ୍ଞା ମନ୍ତ୍ରୀ କହୁଛନ୍ତି, ସେ ଏପର୍ଯ୍ୟନ୍ତ ବିଧାୟକ କହୁନାହାନ୍ତି, ତେଣୁ ତାଙ୍କର ଔଦ୍ଧତ୍ୱ ହିଁ ବଢ଼ିଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଡିଜି ସାହେବଙ୍କୁ, ଯଦି ଆପଣ ଶରତ ନାୟକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆପଣ ମାହାଙ୍ଗା ଥାନା ମାଧ୍ୟମରେ ମାଇକ ଯୋଗେ ପ୍ରଚାର କରିଦିଅନ୍ତୁ ଯେ ପୋଲିସ ଅସହାୟ, ଆମେ କାହାକୁ ଶାସ ମାନେ ନ୍ୟାୟ ଦେଇପାରିବୁନୁ, ଆଇନରେ କିଛି ସମାଧାନ କରିପାରିବୁନୁ, ତେଣୁ ନିଜ ଦାୟିତ୍ୱ ନିଜେ ନିଅ ଭାଇ, ତମର ଯାହା ହେଇଛି ତାକୁ ତମେ ତମ ବାଟରେ କର, ଆମେ ପୋଲିସ ଉପରେ କିଛି ଭରସା ରଖୁ। ପ୍ରତାପ ଜେନାଙ୍କ ଚାପରେ ପୋଲିସ ଚୁପ୍ ଥିଲା କି ରାମଚନ୍ଦ୍ର ବାବୁ? ପ୍ରତାପ ଜେନାଙ୍କ ଚାପରେ ପୋଲିସ ଚୁପ୍ ଥିଲା କି? ପ୍ରତାପ ଜେନାଙ୍କ ଚାପରେ ମୁଁ ଆଜ୍ଞା କହିଲି ବା 1967 ମସିହାରୁ 2009 ପର୍ଯ୍ୟନ୍ତ ଯେଉଁମାନେ ଥିଲେ ସେମାନେ ଚୁପ୍ କିନ୍ତୁ ଥିଲେ, ସେମାନେ କ'ଣ ପୋଲିସ ନଥିଲେ ନା ମନ୍ତ୍ରୀ ବାଚସ୍ପତି ହେଇନାହାନ୍ତି, କିନ୍ତୁ ଇଏ ଯେତେବେଳେ ଔଦ୍ଧତ୍ୱ ବି ଦେଖାଇ ଇଏ ଗୁଣ୍ଡା ଶାସନ କରି ଆସିଥିଲେ କିଶୋରନଗରରେ, ବର୍ତ୍ତମାନ ମାହାଙ୍ଗାରେ କଲେ, ମାହାଙ୍ଗାରେ ଆଜ୍ଞା ପୋଲିସ, ଆପଣ ଆଶ୍ଚର୍ଯ୍ୟ ହେବେ 4ଟା ପଞ୍ଚାୟତରେ ସରପଞ୍ଚ ଆଜ୍ଞା ଭାରତୀୟ ଜନତା ପାର୍ଟିରେ ଜିତିଥିଲେ, ତାଙ୍କ ପଞ୍ଚାୟତରେ ଆଜ୍ଞା ଖାତା ଖୋଲି ହେଉନି, ତାଙ୍କ ପଞ୍ଚାୟତକୁ ବିଡ଼ୁଅ ଯାଉନାହିଁ, ତାଙ୍କ ପଞ୍ଚାୟତକୁ ଜେଇ ଯାଉନାହିଁ, ପ୍ଲାନ ଏଷ୍ଟିମେଟ୍ ହେଉନାହିଁ, ସେ ପଞ୍ଚାୟତରେ ଆଜ୍ଞା ଟଙ୍କାଟା ଖର୍ଚ୍ଚ ହେଉନାହିଁ। ବର୍ତ୍ତମାନ ନୂତନ ଯେଉଁ ବାଇ ଇଲେକ୍ସନରେ ଜିତିଲେ 2 ଦିନ ହେଲାଣି ବହୁତ କାମ କରିବେ ବୋଲି ଇଏ କରୁଛନ୍ତି, ତେଣୁ ଆଜ୍ଞା ଖାଲି ପୋଲିସ କାହିଁ, ଏଠି ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଯେକୌଣସି ପ୍ରଶାସନ ବିନା ପ୍ରତାପ ଜନକ ବିନା ନିର୍ଦ୍ଦେଶରେ ଏଠି ଆଜ୍ଞା ଗଛ ପତ୍ର ବି ହେଲେ ନାହିଁ।